ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ଛିଡା ହେଇଛି NH 18 ଯୋଉ ରହିଛି ରାଜରାସ୍ତା, ମୁଁ ସେଥିରେ ଛିଡା ହେଇଛି ଏବଂ ସେଇ NH 18 କୁ ଲାଗିକିରି ଝାଡପୋଖରିଆ ଗ୍ରାମକୁ ପ୍ରବେଶ କରିବା ପାଇଁ ଯୋଉ ରାସ୍ତାଟି ଅଛି ମୁଁ ଦେଖଉଛି। ମୋ ପଛପଟେ ଦେଖିପାରୁଥିବେ ଯୋଉ ରାସ୍ତାଟି ଅଛି, ଏଇ ରାସ୍ତାଟି ହଉଛି ଝାଡପୋଖରିଆ ଗ୍ରାମ ଭିତରକୁ ପ୍ରବେଶ କରିବାର ରାସ୍ତା। ଏଇ ରାସ୍ତା ଦେଇକି ଯଦି ଆପଣମାନେ ଯିବେ, ଏଥିରେ ଝାଡପୋଖରିଆ ପଞ୍ଚାୟତ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଶିବ ମନ୍ଦିର ଗୋଟେ ଅଛି, ଆପଣଙ୍କର ସ୍କୁଲ ଅଛି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ତେଣୁ ଆସନ୍ତୁ ଯିବା, ଝାଡପୋଖରିଆ ଗ୍ରାମ ଆଜି ଭିଜିଟ କରିବା। ଗାଁରେ ପଶୁ ପଶୁ ଦେଖୁଥିବେ ଗୋଟେ ସୁନ୍ଦର ବୋର୍ଡ ଲାଗିଛି, ସ୍ୱାଗତମ ବୋର୍ଡ, ଗାଁ କଲ୍ୟାଣ ସମିତି ଝାଡ଼ପୋଖରିଆ ଏବଂ ଆମ୍ବୁଲାନ୍ସ ନମ୍ବର ଅଛି, ଅଙ୍ଗନବାଡ଼ି କର୍ମୀ ନମ୍ବର ଅଛି, ଆଶା କର୍ମୀ ମାନଙ୍କର ନମ୍ବର ଅଛି, ସ୍ୱାସ୍ଥ୍ୟକର୍ମୀ ଅଛି, ସମସ୍ତଙ୍କର ନମ୍ବର ଅଛି। ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ଦେଇକି ଯାଉଛନ୍ତି ବର୍ତ୍ତମାନ ପୋଖରୀକୁ, ଏଇଠି ହେଉଛି NH 18। ଆପଣଙ୍କ ସମ୍ମୁଖରେ ଦେଖାହେଉଛି NH 18, ତାକୁ ଲାଗିକି ଅଛି ଏଇ ରାସ୍ତାଟି ଗାଁକୁ ପ୍ରବେଶ କରିବା ପାଇଁ। ସୁନ୍ଦର ବଉଳ ଗଛଟିଏ ହେଇଛି, ପୋଖରୀ ତୋଠରେ ବଉଳ ଗଛଟିଏ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଏବଂ ଏଠି ଫଳ ମଧ୍ୟ ଫଳିଥାଏ ଏବଂ ଏ ଫଳ ଆମେ ବି ଖାଇଛୁ। ଏଇ ଦେଖିପାରୁଥିବେ ଏଇ ରାସ୍ତାଟି ସିଧା ଆସିଛି, ଆସିକିନା ଯେଉଁ ପୋଖରୀ ରହିଛି ଏଇ ଦେଖିପାରୁଥିବେ ପୋଖରୀଟି ଦେଖୁଛନ୍ତି ନା, ଏଇ ପୋଖରୀରେ ହିଁ ଏ ଅଞ୍ଚଳର ସମସ୍ତେ, ଆଖପାଖର ସମସ୍ତେ ଆସିକି ଏଇଠି ଗାଧେଇବା ସହିତ ଲୁଗାପଟା ମଧ୍ୟ କାଚନ୍ତି। ଏଇ ରାସ୍ତା ଦେଇକି ଗାଁ ଭିତରେ ପ୍ରବେଶ କରିଛି। ଦେଖନ୍ତୁ ରାସ୍ତାଟି, ଏ ହେଉଛି ପୋଖରୀ, ବହୁତ ବଡ଼ ପୋଖରୀଟିଏ। ଇଏ ହେଉଛି ଝାଡ଼ପୋଖରିଆ ଗାଁର ମଝି, ଯେଉଁଟା କୁହାଯାଉଛି ଗାଁର ମଝି ରାସ୍ତା, ଯେଉଁଠିକି ଦୁଇଟି ରାସ୍ତା ସଂଯୋଗ ହେଇଛି, ଗୋଟେ ବାଁ ପଟେ ଗୋଟେ ଡାହାଣ ପଟେ। ଡାହାଣ ପଟ ରାସ୍ତାଟି ଦେଖିପାରୁଥିବେ, ଏଇ ଯେଉଁ ଏଇଟା ଯାଇଛି ସିଧା ପଞ୍ଚାୟତ ପାଖରେ ବାହାରିଛି, ଝାଡ଼ପୋଖରିଆ ପଞ୍ଚାୟତ ପାଖରେ ଏଇ ରାସ୍ତାଟି ଯାଇକି ବାହାରିଛି। ଗଲାବେଳେ ରାସ୍ତାରେ ଶିବ ମନ୍ଦିରଟିଏ ପଡ଼ିବ ଅଛି ଏବଂ ଏପଟେ ଯେଉଁ ଦେଖାଯାଉଛି ବାଁ ପଟେ ରାସ୍ତାଟି ଅଛି, ଏହା ଯାଇକି ପହଞ୍ଚିବ ସିଧା ଯେଉଁ ସ୍କୁଲ ରହିଛି ଝାଡ଼ପୋଖରିଆର ସ୍କୁଲ, ସେଠି ଯାଇକି ପହଞ୍ଚିବ ଏଇ ରାସ୍ତାଟି ଏବଂ ସେଇଠି ଏଣ୍ଡ ହେଇଛି ଏ ରାସ୍ତାଟି ଏବଂ ସେଠି ଗୋଟେ RD road ମଧ୍ୟ ରହିଛି। ସୁନ୍ଦର ରାସ୍ତାଟିଏ ରହିଛି ଯେଉଁଟାକି ରାଜାଲୁକା ପଞ୍ଚାୟତକୁ କମ୍ୟୁନିକେଟ୍ କରୁଛି। ଇଏ ହେଉଛି ଝାଡ଼ପୋଖରିଆ ଗାଁ। ଏଠି ମିନିମମ୍ 300 ପାଖାପାଖି ଲୋକ ବସବାସ କରନ୍ତି। ଏଇ ଶିବ ମନ୍ଦିରଟି ଏ ଗାଁର ଆରାଧ୍ୟ ଦେବ। ଏଠି ପୁରୋହିତ ମଧ୍ୟ ଅଛନ୍ତି ଏବଂ ସବୁ ଶ୍ରଦ୍ଧାଳୁମାନେ ଆସିକି ଏଇଠି ପୂଜା କରନ୍ତି, ସେ ସୋମବାର ହଉ କିମ୍ବା କିଛି ସ୍ପେଶାଲ ଡେରେ। ଗାଁର ପିଲାମାନେ ସାଇକେଲ ଧରିକି ବୁଲୁଛନ୍ତି, ପୁରା ଶୀତୁଆ ପାଗ ଟିକେ ଅଛି ତ। ଏଇ ରାସ୍ତାଟି ଆସିକି ପହଞ୍ଚିଛି ପଞ୍ଚାୟତ ପାଖରେ। ଏ ବାମ ପଟେ ଦେଖାଯାଉଥିବା ପାଚେରୀ ଯେଉଁ ରହିଛି, ସେ ପାଚେରୀ ପଞ୍ଚାୟତ ପାଚେରୀ ଅଟେ ଏବଂ ସେ ରାସ୍ତାର ସିଧା ଯଦି ଆମେ ଯିବୁ, ଏଇଟା ଦେଖୁଛନ୍ତି ସେ ରୋଡ଼ ଯେଉଁ କହୁଥିଲି RD road ଏବଂ ଏପଟେ ଅଛି ଆପଣଙ୍କର ଝାଡ଼ବେଡ଼ା ଯେଉଁ ଗାଁ ଗୋଟେ ରହିଛି, ସିଧା ରାସ୍ତାରେ ଝାଡ଼ବେଡ଼ା ଗାଁକୁ ଯିବେ ଏବଂ ଏଇ ଛକରେ ଏଇ ଦେଖୁଥିବେ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦେଖାହେଉଛି, ଝାଡ଼ପୋଖରିଆ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଠିକ୍ ତା ଡାହାଣ ପାର୍ଶ୍ୱରେ ରହିଛି ପଞ୍ଚାୟତ ଅଫିସ, ଝାଡ଼ପୋଖରିଆ ପଞ୍ଚାୟତ ଅଫିସ। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଝାଡ଼ପୋଖରିଆ। ଏ ରାସ୍ତାରେ ସବୁବେଳେ ଯାତାୟାତ କରେ, ସେ ଚାରି ଚକିଆ ଯାନ ହଉ, ଦୁଇ ଚକିଆ ଯାନ ହଉ, ବିଭିନ୍ନ ଯାନ ସବୁ ଏଇଠି ଯାତାୟାତ କରେ, କାରଣ ସୁନ୍ଦର ହେଇଛି ରାସ୍ତାଟିଏ। ଏଇ ଛକରେ ଦୋକାନଟିଏ ଅଛି, ସେ ନିନି ଭାଇଙ୍କର ଦୋକାନ। ସିଏ ମଧ୍ୟ ସବୁବେଳେ ଏଠି ଖୋଲିକି ରଖନ୍ତି। ଯେଉଁମାନେ ଯାତାୟାତ କରନ୍ତି ଚା ମିଳେ ଏବଂ ଏପଟେ ଅଛି ଆପଣଙ୍କର ଜିତ୍ କମ୍ୟୁନିକେସନ୍ ଯେଉଁ ଅଛି ଆପଣଙ୍କର ମୋ ସେବା କେନ୍ଦ୍ରଟିଏ। ଏବଂ ଇଏ ହେଉଛି ସରକାରୀ ଉପରା ବିଦ୍ୟାଳୟ ଆମର ଯେଉଁ ଅଛି ଝାଟପୋଖରିଆ।